ତମେ ଠିକ ଅଛ? ତମେ ବେଶୀ କିଛି ଖଣ୍ଡେ ଖବର ହେଇନି? କାନ୍ଦିଲା ସେ କାନ୍ଦୁଛି I'm sorry, Daddy. I'm sorry, Daddy. ତମ ମନରେ ମୁଁ ବହୁତ କଷ୍ଟ ଦେଇଛି Daddy. ମୋତେ କ୍ଷମା କରିଦିଅ। ତମେ ସେ ସରି ଭଳି କିଛି କହିବା ଦରକାର ନାହିଁ। ତମେ କିଛି ଭୁଲ ହେଇନି। ତମ ତାରିଣୀ କହୁଛି ତମର କିଛି ବି ଭୁଲ ହେଇନି। ତମେ ସେଇଠି ଥାଅ, ତମେ ସେଇଠି ଥାଅ। ଏବେ ଯାଇ ତମ ପାଖରେ ପହଞ୍ଚୁଥିବ। ଯାହା ବୁଝାମଣା ସେ ସବୁ ମୁଁ ଦୂର କରିଦେବି। ଯାହା ବି କିଛି ଭୁଲ ବୁଝାମଣା ହେଇଛି ଆମ ଦି ଜଣଙ୍କ ଭିତରେ ମୁଁ ସବୁ ଦୂର କରିଦେବି। ପ୍ଲିଜ୍ କାନ୍ଦନି, ପ୍ଲିଜ୍ କାନ୍ଦନି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି ହେଲା। ଜେଜେମା ଲୋକଙ୍କୁ ସିଟି ହସ୍ପିଟାଲରେ ଅଛନ୍ତି। ସେ ଠିକ୍ ଅଛନ୍ତି, କିଛି ଅସୁବିଧା ହେଇନି ତାଙ୍କର, ସେ ଠିକ୍ ଅଛନ୍ତି। ମୁଁ ତାଙ୍କ ପାଖକୁ ଯାଉଛି ଜେଜେମା। ମୁଁ ତାକୁ ନେଇକି ଘରକୁ ଶୀଘ୍ର ପଳେଇ ଆସିବି। ଆପଣମାନେ କେହି ବ୍ୟସ୍ତ ହେବେନି, ସେ ଠିକ୍ ଅଛନ୍ତି। ରାକେଶ କହିଲା ମୁଁ ତମ ସାଙ୍ଗରେ ଯିବି।